ନାହିଁ ନାହିଁ ରେ ଗାଁ ପଦରବାଡ଼ି ଦୁର୍ଗମ ଇଲାକାରେ ହଜିଯାଇଛି ଆଦିବାସୀଙ୍କ ଜୀବନ। ବୃଦ୍ଧ ବୃଦ୍ଧା ପାଉନାହାନ୍ତି ଭତ୍ତା, ମୌଳିକ ସୁବିଧା ସାତ ସପନ। ଗଜପତି ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତ ପାହାଡ଼ ପର୍ବତ ଘେରା ଜଙ୍ଗଲ ମଧ୍ୟରେ ରହିଛି ପଦରବାଡ଼ି ଗାଁ। ଗାଁରେ ଲାଗି ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ଅନେକ ମୌଳିକ ସମସ୍ୟା। 10 କିଲୋମିଟର ଦୂରରେ ରହିଛି ପଞ୍ଚାୟତ କାର୍ଯ୍ୟାଳୟ। ସରକାରୀ ସହାୟତା ପାଇଁ ଲୋକେ ଜଙ୍ଗଲ ରାସ୍ତା ଉପରେ ନିର୍ଭର କରନ୍ତି। ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପଡ଼େ ଅନେକ ଛୋଟ ବଡ଼ ନାଳ। ସେହି ନାଳ ଉପରେ ପୋଲ ନିର୍ମାଣ ତ ଦୂରର କଥା, ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ରହିଛି। ଏହି ରାସ୍ତାରେ ମଣିଷ ଚାଲି ଚାଲି ଯିବା ବି ମୁସ୍କିଲ ହୋଇପଡ଼େ, ଗାଡ଼ି ମଟର ବା ଯିବ କେମିତି। ସେପଟେ ଗାଁରେ ଏକାଧିକ ବୟୋଜ୍ୟେଷ୍ଠ ଥିଲେ ମଧ୍ୟ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ସୁବିଧା ଆଜ୍ଞା, ରାସ୍ତାଘାଟ ବାଟଟା ଅସୁବିଧା ହେଉଛି ଆଉ ଆଉ କ'ଣ, ଆଇବାକୁ ଯିବାକୁ ଅସୁବିଧା ଆଉ ଏମିତି ହଇରାଣ। ଗାଁରେ ଆମର ବିଲ ନାହିଁ, ବାଡ଼ ନାହିଁ, କିଛି ନାହିଁ, ଖାଲି ବାଡ଼ ପଦରଟା ଆଜ୍ଞା ଶୁଖିଲା ଉପରେ ଗୋଟେ ଘାଇଟି ଦେଇଥିଲେ ଆମକୁ, ଆଉ ଏଇଠି ସୁବିଧା ହେଇଥାନ୍ତା, ବିଲ ବିଲ ହେଇଥାନ୍ତା ଟିକେ, ଏମିତି ରାଶି ଫାଶି କରିକି ବଞ୍ଚିଛୁ, ବଡ଼ କଷ୍ଟ ଏବେ। ସବୁ ଅସୁବିଧା ବୋଲେ ରୋଡ଼ ନାହିଁ, କିଛି ନାହିଁ ଏଇ ଗାଁରେ, ଆଉ ଘର ଦ୍ୱାର କିଛି ହେଇନି, ଆଉ ଏଇ ଗାଁ ଲୋକ ଅବସ୍ଥାରେ ରହିଛି। ଆଉ ଯିବା ଆସିବା କରୁଥିଲେ ଆଜ୍ଞା କୁମୁଡ଼ି ପାହାଡ଼ର, ଏଠି ରାସ୍ତା ନାହିଁ, ରୋଡ଼ ନାହିଁ, ଡେପାବେଳା ପଞ୍ଚାୟତ ମୋ ନାଁ ଇଆଡ଼େ, ଆଉ ରୋଡ଼ ଫୋଡ଼ କରନ୍ତି କିଛି ନାହିଁ, ଆଉ ଏଇ ପରଷ୍ଟ ଗାଡ଼ ଆଙ୍କ ଚାଡ଼ି ଆଉ ନାହିଁ ରୋଡ଼ କଲେ, ସେଟା ଯୋଗୁଁ ଏଇ ବାଟଟା ଅବସ୍ଥାରେ ରହୁଛି। ଆଉ ସରପଞ୍ଚ ୱାଚମ୍ୟାନ୍ ଏମିତି ସବୁ ତାଙ୍କୁ କହିଲେ ହଁ କରିଦେବା ବୋଲି ଏଇ ପରଷ୍ଟାରେ ଚାଉଳ ନେତେ। ଗାଁରେ ସବୁଠୁ ଦୟନୀୟ ପିଇବା ପାଣି, ଦୁଇଟି ନଳକୂପ ରହିଥିଲେ ହେଁ ଲୋକେ ପାଣି ପାଇଁ ହାହାକାର। ଗୋଟିଏ ନଳକୂପ ଅଚଳ, ଅନ୍ୟଟି ପାଣି ଯୋଗାଇବାରେ ଅସମର୍ଥ, ତେଣୁ ଗ୍ରାମବାସୀ ନିକଟରେ ବହିଯାଇଥିବା ରାମ ନଦୀର ଜଳକୁ ପାନୀୟ ଜଳ ଭାବେ ବ୍ୟବହାର କରନ୍ତି। ଗ୍ରାମରେ ସରକାର ଆବାସ ଗୃହ ଯୋଗାଇଥିଲେ ମଧ୍ୟ ଲୋକଙ୍କୁ ଭୂଆଁ ବୁଲାଇ ଠିକାଦାର ଘର କାମ ସମ୍ପୂର୍ଣ୍ଣ ନକରି ଛୁ ମାରିଥିବା ଅଭିଯୋଗ, ତେଣୁ ପଲିଥିନ ବନ୍ଧା କୁଡ଼ିଆ ଘରେ ଅଭିଶପ୍ତ ଜୀବନ ବିତାଉଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିବା ଭଲ, ଅନ୍ୟପଟେ ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି ମୋହନା ବିଡ଼ିଓ ତପସ୍ୱିନୀ ହାଁସଦା। ଆଜ୍ଞା ଚାଉଳ ମିଳୁନି, ମା ମରିଗଲି, ଆଧାର କାର୍ଡ ରାସନ କାର୍ଡ ସବୁ ରଖିଦେଲେ ମିଳୁନି କିଛି, ଆଉ ଜଣେ ଆଜ୍ଞା କିଏ ଦେଲେନି, ସରପଞ୍ଚ ଦେଲାନି, କିଏ ଦେଲେନି, ସରପଞ୍ଚ କହିଲେ ସରପଞ୍ଚ ମାନିନି କିଛି ନାହିଁ, ତୁନି ବୋର୍ଡ଼ ହେଉଛି ମୁଣ୍ଡ ବଣାଇକି, ଆଉ କ'ଣ କରିବୁ ଆମେ, ଆଉ ଆମେ ନଚିଆ ଲୋକ, ଆମକୁ ମିଳିଲେ ଖାଇବା କଥା, ଚାଉଳ ଚାଉଳ ଗଣ୍ଡେ ମିଳିଲେ ଇଆଡ଼େ ହେବାର। ଇନ୍ଦିରାସ ଘର ଆସିଥିଲା ଏବେ ଗୋଟେ ଛଅ ସାତ ମାସ, ଦଶ ମାସ, ନଅ ମାସ ହେଇଯିବ, ସେଠୁ ମା ମରିଗଲା, ମା ମରିକି କେତେ ଦିନ, ମା ଥିଲା କେତେ ଦିନ ଉତାରୁ ଘରଟା ଇଏ ହେଇଥିଲା, ତାପରେ ଏବେ ମା ମରିଯାଉ ସବୁ ଯାହା ନେଇଗଲେ, ରାସନ କାର୍ଡ଼ ସବୁ ଧରି ପଳେଇଲେ, ଆଉ କାହା ଜଣେ ସରପଞ୍ଚ ଜଣେଇଲୁ, ଆମେ ସରପଞ୍ଚ ଜଣେଇଲୁ, ସରପଞ୍ଚ ହଁ କରିଦା କରିଦା, ଆହୁରି ବୋଲୁଛି ନିଜ ପଇସାରେ କରିଦେ, ଆମେ ପଇସା ଦେବୁ, ଏମିତି କହୁଛି, ଆମେ କୁଆଡ଼ୁ ଆଣେ ନଥିବା ଲୋକ। ଆମେ ଅସୁମାନ ନେଇଛି ଘର ଟେକିବା ପାଇଁ, ସେ ଘର ଟେକି ନାହିଁ, ତମେ ଘର ଟେକି ପାରିବନି, ନଥିବା ଲୋକ ଆମକୁ ଦେଇଦେବ, ଆମେ ଘର ଟେକିଦେବୁ ବୋଲି କହୁଛନ୍ତି। କେତେ ବର୍ଷ ହେଲାଣି ଏମିତି କହୁଛନ୍ତି? ଏବେ 2 ବର୍ଷ ହେଲାଣି। ଆଉ ତମର ଘର କ'ଣ ହେଇଛି ଏବେ? ଘର ଆଜ୍ଞା ସେ ପଇସା ସବୁ ଉଠେଇ ନେଇଯାଇଛି, କଥାପତ୍ର ସବୁ ନେଇଯାଇଛି, ଆଉ ପଇସା ଆଉ ଘର ଟେକି ଦେଇନି। ସରପଞ୍ଚ ଜାଣିଛି କ'ଣ କହୁଛନ୍ତି ସରପଞ୍ଚ? ସେ କହୁଛି କିସେ ଯେ ତମେ ଘର କର, ପଛେ ପଇସା ଆମେ ଦେବୁ। ବହୁତ ସାରା ରିଜନ୍ ମଧ୍ୟ ଦେଖିଛି, ରିଲୋକେଟ୍ କରିଛି, ଯେଉଁଟା ଖାଲି ରୋଡ଼ କନେକ୍ଟିଭିଟି ଇସ୍ୟୁ ନାହିଁ, ୱାଟର୍ କନେକ୍ଟିଭିଟି ଇସ୍ୟୁ ବି ରହିଛି। ଢେପଗୁଡ଼ା ଇଜ୍ ନଟ୍ ଦ ଓନ୍ଲି ପ୍ଲେସ୍ ଇନ୍ ମୋହନା, ଆପାର୍ଟ ଫ୍ରମ୍ ଦ୍ୟାଟ୍ ବହୁତ ଜାଗାରେ ଇମ୍ପ୍ରୁଭମେଣ୍ଟ ରହିବାର ଅଛି। ଆପଣଙ୍କର କୁମ୍ଭାର ସାହି ଜୋନ୍ ଯେଉଁ ଦେଖିଥିବେ, ସେଇ ଜାଗାରେ ଭିତରେ ପଶିବାକୁ ରାସ୍ତା ନାହିଁ, ଯେଉଁଠି ଇଭେନ୍ କୁମ୍ଭାରମାନଙ୍କୁ ଟେରାକୋଟ ନେଇକି ରିଲେଟେଡ୍ ଆମେ ରିସେଣ୍ଟଲି ଗୋଟେ ଟ୍ରେନିଂ ମଧ୍ୟ ଷ୍ଟାର୍ଟ କରିଥିଲୁ, ତ ବହୁତ ସାରା ଅଛି ହବ, ନିହାତି ହବ, ଧୀରେ ଧୀରେ ସବୁ ଚେଞ୍ଜେସ୍ ହେଉଛି, ଆଇ ବିଲିଭ୍ ଆମେ ନିହାତି କରିବୁ। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଓ ଗାଁ କାମ ମାଆକୁ ସମ୍ମାନ ନାରା ଦେଇ ବିକାଶର ବାର୍ତ୍ତା ବାଣ୍ଟୁଛନ୍ତି, ତେବେ ଏହି ପଦରବାଡ଼ି ଗାଁର ସମସ୍ୟା ହିଁ ପ୍ରମାଣ କରୁଛି ରାଜ୍ୟ ସରକାରଙ୍କ ବିକାଶର ବାସ୍ତବ ଚିତ୍ର। ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ପାଇଁ ସରକାରଙ୍କର ଅନେକ ଯୋଜନା ଥିବାବେଳେ କିନ୍ତୁ ସେହି ଯୋଜନାକୁ ଏହି ପଦରବାଡ଼ି ଗାଁ ବର୍ତ୍ତମାନ ଉପାସ କରୁଛି, କାରଣ ଏହି ଗାଁରେ ଲାଗି ରହିଛି ଅନେକ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ମୌଳିକ ସମସ୍ୟା। ତେବେ ଏହି ଗ୍ରାମ ପ୍ରତି ସରକାରଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଦୃଷ୍ଟି ପଡ଼ିନଥିବା ବେଳେ ଏହି ଗ୍ରାମବାସୀ ବର୍ତ୍ତମାନ ଏହି ମୌଳିକ ସମସ୍ୟାର ସମାଧାନ ପାଇଁ ବିଭିନ୍ନ
नेता ठार आरंभ कर प्रशासनिक अधिकारी को जन आसते कौन सुफल मिल ना अभोग कर तेरे देखा जाऊ ग्रामपति सरकार के दृष्टि देवे और अंचल विकास करेंगे ताकू हे अंचलवासी अपेक्षा। गजपति जिला मोहना ब्लक ढेपगुड़ा पंचायत पदरवाड़ी गाँव रू श्रीहरि प्रधान अर्गस न्यूज़।